ବୁଧିଆ ଗୋଟେ ଗରିବ କୃଷକ ଥିଲା। ତା ସ୍ତ୍ରୀ ଗର୍ଭବତୀ ଥିଲା। ଗୋଟେ ଝିଅ ଥିଲା ଯାହାକୁ 3 ବର୍ଷ ଥିଲା। ସେ ନିଜ ଜେଜେମା ସହିତ ସବୁବେଳେ ରହୁଥିଲା। ଅର୍ଦ୍ଧରାତିରେ ତା ସ୍ତ୍ରୀକୁ ବହୁତ ଜୋରରେ କଷ୍ଟ ହେବାକୁ ଲାଗିଲା ତା ପେଟରେ। ଆଉ ସକାଳୁ ସକାଳୁ ଝିଅଟିଏ ଜନ୍ମ ନେଲା। ମାଉସୀ, ଘରକୁ ଲକ୍ଷ୍ମୀ ଆସିଛନ୍ତି, ମିଠା ଖୁଆଅ। ଏକଥା କାହିଁକି କହୁନୁ? ବୁଧିଆ ମୁଣ୍ଡ ଉପରେ ଗୋଟେ ବହୁତ ବଡ ବୋଝ ଆସି ପହଞ୍ଚିଗଲା। କହିଲା, କଣ ହେଲା, ଲକ୍ଷ୍ମୀ ଆସିଛି। ଆଗରୁ ତ ଗୋଟାଏ ତା ମୁଣ୍ଡ ଉପରେ ବସିଛି, ପୁଣି ଆସିଲା ଆଉ ଗୋଟାଏ। ମାଉସୀ, ଠିକ ଅଛି, ରାଗନି। ଯାଅ, ନିଜ ବୋହୂକୁ ଟିକେ ଖୁଆଇ ଦବ, ଯାଅ। ହେ ବୁଧିଆ, ଯା, ତା ପାଖରେ ରୁଟି ଫୋପାଡ଼ି ଦେଇ ଆସିବୁ। ବୁଧିଆ ତା ସ୍ତ୍ରୀ ପାଖକୁ ଯାଉଥିଲା। ଯେମିତି ହିଁ ସେ ବାସନ୍ତୀର କାନ୍ଦିବା ସ୍ୱର ଶୁଣିଲା, ସେତେବେଳେ ସିଏ ଭିତରକୁ ଚାଲିଗଲା। ଆରେ କଣ ହେଲା, କାହିଁକି କାନ୍ଦୁଛୁ? ବାସନ୍ତୀ ତା ଶବ୍ଦ ଶୁଣି ଆହୁରି ଜୋରେ କାନ୍ଦିବାକୁ ଲାଗିଲା। ଆରେ ମୋର ତ ଭାଗ୍ୟ ହିଁ ଖରାପ। ଏଇ ଦେଖ, ଏକରେ ତ ଇଏ ଝିଅ, ପୁଣି ତା ଉପରେ ବିକଳାଙ୍ଗ। ଆରେ ତତେ କେମିତି ଜଣା? ଦେଖୁନ, ତା ହାତ ଜମା ହଲୁନି। ବୁଧିଆ ତା ହାତକୁ ଧରି ଉଠେଇବାକୁ ଚେଷ୍ଟା କଲା, କିନ୍ତୁ ସତକୁ ସତ ତା ହାତ ଗୋଟେ ଆଡକୁ ଢଳି ପଡୁଥିଲା। ସବୁ ସେଇ ଭଗବାନଙ୍କ ଇଚ୍ଛା। ୟାକୁ ଡାକ୍ତରଖାନା ନବାକୁ ପଡିବ। ଯଦି ଭଗବାନ ଚାହିଁବେ ସବୁ କିଛି ଠିକ ହେଇଯିବ। ହଉ, ତୁ ଏକଥା ମାଆକୁ କହିବୁନି। ଆରେ ବୁଧିଆ, ସେତେବେଳେ ତା ମା କହିଲା, ଆରେ ବୁଧିଆ, କୁଆଡେ ଗଲୁ? ମୋ ଖଟଟାକୁ ନେଇ ଖରାରେ ରଖିଦେ। ତୋ ଝିଅ ତ ଏମିତି ମୋ ପାଖରେ ଲାଗି ହେଇକି ରହୁଛି ଯେ କୌଣସି କାମ କରିବାକୁ ବି ଦଉନି। ମୁଁ କେତେ ଦିନ ପର୍ଯ୍ୟନ୍ତ ଏଇ ଅନ୍ଧାର କୋଠରୀ ଭିତରେ ଲୁଚିକି ରହିବି? ମତେ ବି ତ ଟିକେ ବାହାରର ହାୱା ଖାଇବାର ଅଛି। ଦେଖିଲେ ପଛେ ଦେଖନ୍ତୁ, ମୁଁ ଯିବି। ବୁଧିଆ ତା ମାର ଖଟକୁ ଖରାରେ ନେଇ ଶୁଖେଇଦେଲା। ମା, କିଛି ଖାଇବାକୁ ଦବ? ମତେ ଟିକେ କାମରେ ଯିବାର ଅଛି। ଆରେ ଭୋକ ତ ମତେ ବି ଲାଗୁଛି। ସନ୍ଧ୍ୟାରେ ଖାଇବା ବନେଇବାକୁ ଅଛି। ଆଉ ପୁଣି ଏ ଝିଅକୁ ବି ସମ୍ଭାଳିବାର ଅଛି। ଜଲ୍ଦି ଆସିଯିବୁ ହେଲା। ବୁଧିଆ ନିଜ ଝିଅକୁ ବି ଖାଇବା ଖୁଆଇ ଦେଲା। ତାପରେ ତାକୁ ଶୋଇ ଦେଇ ବୈଦ୍ୟଙ୍କ ପାଖକୁ ଚାଲିଗଲା। ବୈଦ୍ୟ ଆଜ୍ଞା, ଆମେ ତ ବହୁତ ହଇରାଣରେ ପଡିଗଲୁ। ଏକରେ ତ ଝିଅ ଜନ୍ମ ହେଇଛି, ତା ଉପରେ ସେ ବିକଳାଙ୍ଗ। ଆରେ ଭାଇ, ସମସ୍ତେ ନିଜ ଭାଗ୍ୟ ନେଇ ଦୁନିଆକୁ ଆସିଥାନ୍ତି। ତମେ ଏଇ ତେଲ ନେଇଯାଅ, 2 ଓଳି ମାଲିସ କରିବ। ଭଗବାନ ଯଦି ଚାହିଁବେ ସବୁ ଠିକ ହେଇଯିବ। ବୁଧିଆ ଘରକୁ ଆସି ନିଜ ସ୍ତ୍ରୀକୁ ସେ ତେଲଟି ଦେଇଦେଲା। ଡାକ୍ତର ବାବୁ କହିଛନ୍ତି ଏ ତେଲକୁ ମାଲିସ କଲେ ସେ ଭଲ ହେଇଯିବ। ଠିକ ସେତିକି ବେଳେ, ଆରେ କାହା ପାଇଁ ଏ ତେଲ ନେଇକି ଆସିଛୁ? କଣ ନିଜ ସ୍ତ୍ରୀ ପାଇଁ? ଆରେ ମୁଁ ବି କେତେ ଛୁଆ ଜନ୍ମ କରିଛି ବା, କାହିଁ ମୁଁ ତ ଡାକ୍ତରଙ୍କ ପାଖରୁ ଏମିତି କେବେ ତେଲ ମଗେଇନି। ବୁଧିଆ ଚୁପଚାପ ସେଠୁ ଚାଲିଗଲା। ମା ଯଦି ଜାଣିବ ଏ ଝିଅଟା ବିକଳାଙ୍ଗ ବୋଲି, ତାହେଲେ ସେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦବନି। ସେମିତିରେ ବି ତାକୁ ପୁଅଟେ ଦରକାର ଥିଲା। ଛୁଆ 1 ମାସର ହେଇଯାଇଥିଲା। ଜେଜେମା ତ ତାକୁ ହାତ ବି ଲଗେଇ ନଥିଲେ। ଗୋଟେ ଦିନ ତାଙ୍କ ପଡୋଶୀର ଜଣେ ସ୍ତ୍ରୀ ଲୋକ ଆସି ପହଞ୍ଚିଲା। ଆରେ ବୁଧିଆର ମା, ଛୁଆଟେ ଜନ୍ମ ହେଲା, ମିଠା ଟିକେ ଖାଇବାକୁ ଦେଲାନି? ଆରେ କାହିଁକି କଟା ଗାଁରେ ଚୂନ ଦଉଛୁ? ଆଏ, ମୁଁ ପୁଅ ହବ ବୋଲି ଭାବିଥିଲି, ଦେଖିଲା ବେଳକୁ ଝିଅଟେ ହେଇଗଲା। ଆରେ ଦେଖ, ଦିଟା ହିଁ ହୁଏ। ଯଦି ହବ ପୁଅ, ନହେଲେ ଝିଅ। କାହିଁକି ମନ ଖରାପ କରୁଛ କହିଲ? ଝିଅ କଣ ପୁଅ ଠାରୁ କମ ନା କଣ? ଆଁ, ମୁଁ ତ ମିଠା ନ ଖାଇ ଏଠୁ ଯିବିନି ହେଲା। ଆଉ ଛୁଆକୁ ବି ଦେଖିବି। ତା ପାଇଁ ମୁଁ ଗିଫ୍ଟ ଆଣିଛି। ମାଳତୀ, ତୁ ବି ନା ଜମା କଥା ଶୁଣିବୁନି। ଏ ବାସନ୍ତୀ, ଯା, ଛୁଆକୁ ନେଇ ଆସ। ବାସନ୍ତୀ ଡରି ଯାଇ ଥର ଥର ହେଇ ଥରୁଥିଲା। ତଥାପି ସେ ଛୁଆକୁ ନେଇ ଆସିଲା। ମାଳତୀ ତା ପାଇଁ ଫ୍ରକ୍ ଆଣିଥିଲା। ଆଜ୍ଞା, ଆପଣ ହିଁ ପିନ୍ଧେଇ ଦିଅନ୍ତୁ। ମାଳତୀ ଯେମିତି ହିଁ ଫ୍ରକ୍ ପିନ୍ଧେଇବା ପାଇଁ ତା ହାତଟାକୁ ଉପରକୁ ଉଠେଇଲା, ତା ହାତ ଗୋଟେ ଆଡକୁ ଢଳି ପଡିଲା। ହେ ଭଗବାନ, ଏ ଛୁଆ ତ ବିକଳାଙ୍ଗ। ହେ ପ୍ରଭୁ, ଏତେ ବଡ ହେଇଗଲା, ଏଇ 2 ଜଣ ମତେ କେହି କିଛି ବି କହିନାହାନ୍ତି। ମୋର ତ ଭାଗ୍ୟ ହିଁ ଖରାପ। ମତେ ଏ ଘରେ ରହିବାର ହିଁ ନଥିଲା। ମୁଁ ଆଜି ଏ ଘର ଛାଡି ଚାଲି ଯାଉଛି। ତମେ ଏଇଠି ରୁହ ମ, ମୁଁ ଯାଉଛି। ମାଳତୀ ଯିବା ପରେ, ତମେ 2 ଜଣ ଏତେ ବଡ କଥା ମତେ ଆଜି ଯାଏ କାହିଁକି ଲୁଚେଇଥିଲ? ଏ ବୁଧିଆ, ଏ ବାସନ୍ତୀକୁ ତା ଘରେ ନେଇ ଛାଡି ଦେଇକି ଆସେ, ନହେଲେ ମୁଁ ଏଠୁ ଚାଲିଯିବି। ଏମିତିଆ ଛୁଆ ଜନ୍ମ କରିଛି, ତା ବାପ ଘର ବି ତ ଜାଣିବା ଦରକାର ନା। ମା, ମତେ ସେଠିକି ପଠାଅନି। ମୋ ମା ବଞ୍ଚିଥାଉ ଥାଉ ମରିଯିବ। ମୋ ଭାଉଜ ତାକୁ ତାନା ମାରି ମାରି ତା ଜୀବନକୁ ନଷ୍ଟ କରିଦବ। ଆରେ ଏଠି ତତେ ମୁଁ ମାରିଦେବି। ମୁଁ ସବୁ ସହିଯିବି, କିନ୍ତୁ ମତେ ସେଠିକି ପଠାଅନି। କୌଣସି ପ୍ରକାରରେ ସେ ତାକୁ ଘରେ ରଖିବା ପାଇଁ ରାଜି ହେଲେ,
କିନ୍ତୁ ସେ ଝିଅ ମୁହଁକୁ ଚାହିଁବାକୁ ଚାହୁଁନଥିଲେ। ସେ ବେଳେ ବେଳେ କୁହନ୍ତି, ବୁଦିଆ, ଏ ଝିଅଟାକୁ ନେଇ କୋଉଠି ଛାଡ଼ି ଦେଇକି କାହିଁକି ଆସୁନୁ? ଭିକ ମାଗନ୍ତା, ହେଲେ 2 ପଇସା ରୋଜଗାର ହୁଅନ୍ତା। ବାସନ୍ତୀ ବହୁତ ଜୋରରେ କାନ୍ଦି ପକାଏ। ବଡ଼ ଝିଅ ତ ଜେଜେମାଙ୍କର ଅତି ପ୍ରିୟ ଥିଲା, କିନ୍ତୁ ରିନୁ ତାଙ୍କ ପାଇଁ ଘୃଣାର ବିଷୟ ଥିଲା। ବାସନ୍ତୀ ରିନୁକୁ ବହୁତ ଭଲ ପାଉଥିଲା। ଯଦି ମୋର କେବେ କିଛି ହେଇଯାଏ, ତାହେଲେ ସିଏ ତ ଆକୁ ଜୀବନରୁ ମାରିଦେବେ। 2 ଜଣ ଛୁଆ ସ୍କୁଲ ଯାଆନ୍ତି। ମିନୁ ରିନୁର ବହୁତ ଧ୍ୟାନ ରଖେ, କିନ୍ତୁ ପ୍ରାୟତଃ ପିଲାମାନେ ତାକୁ ବହୁତ ଚିଡ଼ାନ୍ତି। ରିନୁକୁ ତ ଏସବୁର ଅଭ୍ୟାସ ହେଇଯାଇଥିଲା। ତା ଜେଜେମା ବି ତ ତାର ବହୁତ ମଜାକ ଉଡଉଥିଲା। ମା, ମୁଁ ବିକଳାଙ୍ଗ, ଏଥିରେ ମୋର କଣ ଦୋଷ? ନାଇଲୋ ଝିଅ, ଏଥିରେ କାହାର କିଛି ଦୋଷ ନାହିଁ। ତୁ ତ ବହୁତ ଭଲ। ଧୀରେ ଧୀରେ ରିନୁ ବଡ଼ ହେବାକୁ ଲାଗିଲା। ଦେଖୁ ଦେଖୁ ତାକୁ 14 ବର୍ଷ ହେଇଗଲା। ଏକଦା ବାସନ୍ତୀ ଆଉ ବୁଧିଆ କ୍ଷେତକୁ ଚାଷ କରିବା ପାଇଁ ଯାଆନ୍ତି, ଆଉ ବିଜୁଳି ତାଙ୍କ ଉପରେ ପଡ଼ିବା କାରଣରୁ ସେ 2 ଜଣ ଯାକ ପରଲୋକକୁ ଚାଲିଯାଆନ୍ତି। ହେ ଭଗବାନ, ମୋ ଛୁଆ ସବୁ କୁଆଡେ ଚାଲିଗଲେ। ମୁଁ ଏବେ 2 ଜଣ ଝିଅଙ୍କୁ କେମିତି ସମ୍ଭାଳିବି? ବହୁତ କାନ୍ଦି କାନ୍ଦି ସବୁ କ୍ରିୟାକର୍ମ ସରିଲା। ରିନୁ ଘରକୁ ପୁରା ସମ୍ଭାଳି ନେଇଥିଲା। ଗୋଟିଏ ହାତରେ ହିଁ ରିନୁ ସବୁ ଘରର କାମ କରୁଥିଲା, ଆଉ ମିନୁକୁ ତ ସଜେଇ ହବାରୁ ଫୁର୍ସତ ହିଁ ମିଳୁନଥିଲା। ଗୋଟେ ଦିନ ରାତିରେ, ଏ ମିନୁ, ମିନୁ, ଆରେ କୋଉଠି ମରିଗଲୁ? ଆରେ ମୋ ତଣ୍ଟିଟା ଶୁଖି ଯାଉଛି, ଟିକେ ପାଣି ଆଣିକି ଦେ। ରିନୁ ଶୁଣୁଥାଏ, କିନ୍ତୁ ଜେଜେମାର ଭୟରେ ଉଠିକି ଯାଉନଥାଏ। ଠିକ୍ ସେତିକି ବେଳେ ରିନୁ ଶୁଣିବାକୁ ପାଇଲା ରୋଷେଇ ଘରେ କିଛି ଶବ୍ଦ, ଆଉ ଦୌଡ଼ି ଯାଇ ଦେଖେ ତ ରୋଷେଇ ଘର ଭିତରେ ଜେଜେମା ଆଖି ବନ୍ଦ କରି ଚେତା ଶୂନ୍ୟ ହୋଇ ପଡ଼ି ରହିଥାନ୍ତି। ତାଙ୍କର ସମ୍ପୂର୍ଣ୍ଣ ଶରୀର ତାତି ଯାଇଥାଏ। ରିନୁ ଦୌଡ଼ି ଦୌଡ଼ି ମାଳତୀର ଘରକୁ ଗଲା। ଆରେ କଣ ହେଲା ରିନୁ, କାହିଁକି ଏତେ ଜୋରରେ ଦୌଡ଼ି ଆସିଛୁ? ମାଉସୀ, ଜେଜେମାଙ୍କୁ କଣ ହେଇଯାଇଛି, ଚାଲ ଟିକେ ଦେଖିବ। ସମସ୍ତେ ପହଞ୍ଚିଲେ ଆଉ ଜେଜେମାକୁ ହସ୍ପିଟାଲକୁ ନେଇଗଲେ। ଚେକଅପ୍ ହେଇସାରିଲା ପରେ ଏବେ ସବୁକିଛି ଠିକ ଅଛି। ବ୍ଲଡ ପ୍ରେସର ଟିକେ ବଢିଯିବାରୁ ମୁଣ୍ଡ ବୁଲେଇ ଦେଇଛି। ମିନୁକୁ କିଛି ଜଣା ନଥିଲା। ସକାଳୁ ସକାଳୁ ଯେତେବେଳେ ଜେଜେମା ଆଖି ଖୋଲି ଦେଖନ୍ତି ତ, ଆରେ ମୁଁ ଏଠିକି କେମିତି ଆସିଲି? ତୁ ଅଲକ୍ଷଣୀ ଏଠି କଣ କରୁଛୁ? ରିନୁ କିଛି କହିବା ପୂର୍ବରୁ ମାଳତୀ କହିଲା, ମାଉସୀ, ଭଗବାନଙ୍କୁ ଡାକ କି ରିନୁ ତମର ଶବ୍ଦ ଶୁଣି ନେଲା ଆଉ ତମକୁ ହସ୍ପିଟାଲକୁ ନେଇ ଆସିଲା। ନହେଲେ ତମେ ଆଜି ବଞ୍ଚି ନଥାନ୍ତ। ଜୀବନ ସାରା ତାକୁ ଗାଳି କରିଲ, କିନ୍ତୁ ଶେଷରେ ସେଇ ହିଁ ତମ ସେବା କରିଲା। ମିନୁ ତ ଏ ବିଷୟରେ ବି ଜାଣିନି କି ତମେ ହସ୍ପିଟାଲରେ ଅଛ ବୋଲି। ଅଲକ୍ଷଣୀ, ସମସ୍ତଙ୍କୁ ମାରିକି ହିଁ ରହିବ। ସେତିକି ବେଳେ ଡକ୍ଟର ନନ୍ଦିନୀ ସେଠିକି ଆସି ପହଞ୍ଚିଲେ, ଯିଏକି ଜେଜେମାଙ୍କର ଚିକିତ୍ସା କରୁଥିଲେ। ମାଉସୀ, କେମିତି ଅଛ? ଯାହା ହଉ, ଠିକ ସମୟରେ ତମ ଘର ଲୋକ ଆଣି ତମକୁ ଏଠି ପହଞ୍ଚେଇ ଦେଲେ, ନହେଲେ ତମେ କଣ ଆଉ ବଞ୍ଚିଥାନ୍ତ? ଆରେ, ଏ ଝିଅ କାନ୍ଦୁଛି କାହିଁକି? ଏ କଥା ଶୁଣି ରିନୁ ବହୁତ ଜୋରରେ କାନ୍ଦି ପକେଇଲା। ଡାକ୍ତର ମ୍ୟାଡାମ, ମୁଁ ଅଲକ୍ଷଣୀ। ମୋ ଜେଜେମା ମତେ ଏଇଆ ହିଁ କୁହନ୍ତି, କାହିଁକି ନା ମୁଁ ବିକଳାଙ୍ଗ। ବିକଳାଙ୍ଗ ତମେ ନୁହଁ ଝିଅ, ବିକଳାଙ୍ଗ ଆମ ସମାଜର ଚିନ୍ତାଧାରା। ଯଦି ପୁଅ ହେଇଥାନ୍ତା ଆଉ ତାର 2ଟା ଯାକ ଗୋଡ଼ ଭାଙ୍ଗି ବି ଯାଇଥାନ୍ତା, ତେବେ ତମ ଜେଜେମା ତାକୁ ମୁଣ୍ଡ ଉପରେ ବସି ବୁଲେଇଥାନ୍ତେ, କାହିଁକି ନା ସିଏ ତାଙ୍କ ବଂଶକୁ ଆଗକୁ ନେଇ ଯାଇଥାନ୍ତା ନା। କଣ ମାଉସୀ, ଠିକ କହିଲି? ଆଚ୍ଛା, ତମେ କଣ କାମ କରୁଛ? ମ୍ୟାଡାମ, ମୋର ପାଠପଢା ସରିଯାଇଛି ଆଉ ଏବେ ଘରେ ଅଛି। ନିଜର ସବୁ ସାର୍ଟିଫିକେଟ ନେଇ ଆର ସପ୍ତାହରେ ମୋ ପାଖକୁ ଆସିବ, ଆଉ ଆର ସପ୍ତାହରୁ ହିଁ ତମେ ଆମ ହସ୍ପିଟାଲରେ ଜଏନ୍ କରୁଛ। ମୁଁ କଣ କରିପାରିବି ଡାକ୍ତର ଆଜ୍ଞା? ବାସ୍, ଆମ ଅଫିସରେ ବସିକି ଏଠାକାର ବ୍ୟବସ୍ଥା ବିଷୟରେ ଜାଣିବ। ତମ ଭଳି ସଚ୍ଚୋଟ ମଣିଷ ଆମ ହସ୍ପିଟାଲ ପାଇଁ ନିତ୍ୟାନ୍ତ ଆବଶ୍ୟକ। ମୁଁ ଆପଣଙ୍କର এই ସାହାଯ୍ୟ ଜୀବନ ସାରା କେବେ ଭୁଲି ପାରିବିନି। ଜେଜେମାଙ୍କ ମୁଣ୍ଡ ଲଜ୍ଜାରେ ତଳକୁ ନଇଁ ଯାଇଥିଲା। ତାଙ୍କୁ ନିଜ ଭୁଲର ଅନୁତାପ ହେଇସାରିଥିଲା। ରିନୁର ଚାକିରି ହେଇଗଲା। ତାପରେ ଜେଜେମା ତାକୁ କେବେ ବି ଗାଳି କରିନାହାନ୍ତି।